କୋଉଠି ଯାଇକି ଟୋକାଟା ପଶିକି ଆଇଛି ଉଙ୍କୁଣି ଉରା ମୁଣ୍ଡରେ ତୁ କହନା ରାତି ସାରା କୁଣ୍ଡେଇ ଯାଉଛି ମୁଣ୍ଡ। ଛତରା ଟା ଆ ଘରେ ଗଳ ତା ଘରେ ଗଳ ଆ ସାଙ୍ଗରେ ଖେଳେ ତା ସାଙ୍ଗରେ ଖେଳେ ବାଲି ଯେ ମୁଣ୍ଡରେ ତୁ ଖାଲି ଗଲୁ ଆଜି ଖାଲି ଖେଳିବାକୁ ଦେଖିବୁ। ଏ ଗୁଲି ଆକୁ ଟିକେ ନେଇଯିବୁ ଆମେ ସେ ଯୋଉ ବାବୁଆ ନୁହଁ ବାବୁଆ ଏଇ ଯୋଉ ମୋବାଇଲ ବାରି କମ ତାକୁ କହିବୁ ପୁରା ପୁରା ମୂଳେଇକି ପୁରା ନଣ୍ଡା କରିଦବ ଆଉ ଥବ ଯେ ବାଲି ପୁରେଇବ। ଟିକେ ଚାଲି ଯିବା ଟିକେ ବୁଲି ଆସିବା ବିଲ ଆଡୁ ଯିବା। ହଉ ଇଏ ତତେ ଗୋଟେ କୋଶ୍ଚିନ୍ ପଚାରୁଛି କହ ତାପରେ ବୁଲିବାକୁ ଯିବା। ତମେ ତ ଏଠି ବଇଛ କୋଶ୍ଚିନ୍ ପଚାରିବାକୁ ଏଇଥିପାଇଁ ମୁଁ ତତେ କୋଶ୍ଚିନ୍ ପଚାରେନି। ହଉ କୋଶ୍ଚିନ୍ ପଚାର। ତ କଣ୍ଠ ପଡି ଯାଇଛି କି? ଥଣ୍ଡା ହେଇଯାଇଛି ବୋଧେ ବୋଉ କହିଲୁ ଟିକେ କାଢା କରିକି ଦେଇଥାନ୍ତା ପିଇ ଦେଇଥାନ୍ତୁ କମି ଯାଇଥାନ୍ତା। ସକାଳୁ ଥରେ ପିଇ ସାରିଲି। ପିଇ ଜାଣୁ ଥରେ ହଉ ଦେ ଛାଡ। କୋଶ୍ଚିନ୍ ଟା ହେଲା ଗୋଟିଏ ଥାଳିରେ 2ଟି ଅଣ୍ଡା ଗୋଟିଏ ଗରମ ଗୋଟିଏ ଥଣ୍ଡା ଆନ୍ସର କଣ ହବ କହ? ଗୋଟେ ଦେଶୀ ଅଣ୍ଡା ଗୋଟେ ବଇଲର ଅଣ୍ଡା। ଏଇଟା ତାର ଆନ୍ସର। ଆନ୍ସର ଯଦି ନ କହିପାରିବୁ ତାହେଲେ ପଚାରୁନୁ ଭାଇ ମାନେ ଯୋଉମାନେ ଭିଡିଓ ଦେଖୁଛନ୍ତି ୟାଡୁ ସାଡୁ କାଇଁ ଆନ୍ସର ଦଉଛୁ ସବୁବେଳେ। ତାହେଲେ ଭାଇ ମାନେ ପଚାରିବା ଆଉ ପଚାରୁନୁ ପଚାରେ ଭାଇ ମାନେ ଆପଣ ମାନେ ଟିକେ କୁହନ୍ତୁ ସେ କୋଶ୍ଚିନ୍ ଆନ୍ସର କଣ ହବ। ଗୁଲି ତ ପୁରା ମୂର୍ଖ ତାର ଗୋଟିଏ କୋଶ୍ଚିନ୍ ଆଜି ପର୍ଯ୍ୟନ୍ତ ସେ ଠିକ ସେ କହିନି। କୋଶ୍ଚିନ୍ ଆଉ ଟିକେ ଶୁଣନ୍ତୁ। ଗୋଟିଏ ଥାଳିରେ 2ଟି ଅଣ୍ଡା ଗୋଟିଏ ଗରମ ଗୋଟିଏ ଥଣ୍ଡା। ରହିଲୁ ଆପଣ ମାନଙ୍କ ଉତ୍ତର ଅପେକ୍ଷାରେ। ଜୟ ଜଗନ୍ନାଥ।